ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ର କହେ, କଳ୍ପନା ମୂଳେ କାଳ ଥାଏ, ସେ କାଳ ପ୍ରାଣୀକୁ ଦଂଶଇ। ଯଦି ଆମେ କିଛି ଖରାପ କଳ୍ପନା କରିବା, ସେ କଳ୍ପନା ବେଳେବେଳେ ସତ ହୋଇଯାଏ। ଯଦି କିଛି ଘଟଣା ଆଗକୁ ଘଟିବାକୁ ଅଛି, ତେବେ ତାକୁ ଆଶଙ୍କା ମନେ କରି ବା ସେଇ ଆଶଙ୍କାରେ କାଳତିପାତ କରିବା ସବୁଠୁ ବଡ଼ ଭୁଲ ବୋଲି ଶାସ୍ତ୍ର କହେ। ସବୁବେଳେ ଆମେ ପଜିଟିଭ ରହିବା, ସବୁବେଳେ ଈଶ୍ୱର ଭଲ କରିବ ବୋଲି ଚିନ୍ତା କରିବା, ସବୁ ବିଚାରକୁ ଈଶ୍ୱରଙ୍କ ହାତରେ ଛାଡ଼ିଦେବା। ଦେଖିବେ ଯାହା ସମସ୍ୟା ଆସିବ, ଈଶ୍ୱର ତାକୁ ନିଜ ହାତରେ ସମାଧାନ କରିଦେବେ। ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 30/8/2018 ଗୁରୁବାର, ଭାଦ୍ର ମାସ କୃଷ୍ଣ ପକ୍ଷ। ଆଜିର ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5:30, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 6:02। ଆଜି ଚନ୍ଦ୍ର ମୀନରାଶିରେ ରାତି 8:01 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ପରେ ମେଷ ରାଶିକୁ ଆସିବେ। ଆଜିର ନକ୍ଷତ୍ର ହେଉଛନ୍ତି ରେବତୀ, 8:01 ପରେ ଅଶ୍ୱିନୀ ଆସିବେ। ଆଜିର ରାହୁକାଳର ସମୟ ହେଉଛନ୍ତି ଦିନ 1:20-2:53। ଆଜିର ଅତ୍ୟନ୍ତ ଶୁଦ୍ଧ ସମୟ ବା ଶୁଭ ସମୟ 10:32 1 ରହିବେ। ଆଜି ଘାତଚନ୍ଦ୍ର ରହିବେ ଧନୁରାଶିର, ରାତି 8:01 ପର୍ଯ୍ୟନ୍ତ, ତାପରେ ମେଷରାଶିରୁ ଘାତଚନ୍ଦ୍ର ଆସିବେ। ଆଜି ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର, ସେମାନେ ସତର୍କ ରହିବେ। ମେଷରାଶି ସମ୍ପର୍କରେ ଜାଣିବା, ମେଷରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ଆପଣଙ୍କ ସହିତ ରହିବ 60%। କର୍ମକ୍ଷେତ୍ରରେ ଉନ୍ନତି କଲେ ମଧ୍ୟ ଆପଣ ଆଜି କିଛି ଦ୍ରବ୍ୟ ହାନିର ଯୋଗ ରହିଛନ୍ତି, କିଛି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, କିଛି ଦ୍ରବ୍ୟ ହାନି ହୋଇପାରେ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜି ଘରକୁ କିଣିକିରି ମୋଟେ ଆଣିବେନି। ଦୂର ଯାତ୍ରାକୁ ଯିବାର ଇଚ୍ଛା ଅଛି, ଆଜି ମୋଟେ ବାହାରିବେନି। ଯାନବାହାନ ଟିକେ ସତର୍କ ହୋଇକି ଚଲେଇବେ, ବିପୁର ଭାବରେ ମୋଟେ ବି ଚଲେଇବେନି। ଦିନଟିକୁ ଟିକେ ଜଗିକିରି କାଟିବା ଆପଣଙ୍କ ପାଇଁ ମଙ୍ଗଳଦାୟକ। ବୃଷରାଶି ସମ୍ପର୍କରେ ଜାଣିବା, ବୃଷରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଭାଗ୍ୟ ରହିବ 70%। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ କାରବାରରେ ଆପଣ ଲାଭାନ୍ୱିତ ହେବେ, ଇଚ୍ଛା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ, କିଛି ଆଶା ସଫଳ ହେବ। ଯେଉଁ କଥା ଆପଣ ଭାବୁଥିଲେ ସେ କଥା ଆଜି ସତ ହେବାକୁ ଯାଉଛି। ବନ୍ଧୁଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଯିଏ ଆପଣଙ୍କର ମାଲିକ ଅଛନ୍ତି ବା ଯିଏ ଆପଣଙ୍କର ବସ୍ ଅଛନ୍ତି, ସେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବେ, ମନ ଆନନ୍ଦିତ ରହିବ, ପାରିବାରିକ ସମ୍ପର୍କ ମଧୁର ରହିବ। ମିଥୁନ ରାଶି ସମ୍ପର୍କରେ ଜାଣିବା, ମିଥୁନ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭଙ୍କର ଆଜି ରହିଛନ୍ତି। ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ 7, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ ଆପଣଙ୍କ ସହିତ 70%। ଦିନଟି ଆପଣଙ୍କ ପାଇଁ ଗୋଟେ ହସ ଆଉ ଖୁସିର ଦିନ ରହିବ, କିଛି ନୂଆ ସମ୍ପର୍କ ତିଆରି ହେବ। ଅନମ୍ୟାରିଡ଼୍ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ବାହାଘରର ନୂଆ ରାସ୍ତା ଖୋଲିବ, ନୂଆ ସମ୍ପର୍କଟିଏ ଗଢ଼ି ଉଠିବାର ସମ୍ଭାବନା ରହିଛନ୍ତି। ୟଙ୍ଗ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, କମ୍ପିଟିସନରେ ଭାଗ ନେଲେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ନୂତନ କର୍ମପନ୍ଥା ସେମାନଙ୍କ ପାଇଁ ରାସ୍ତା ଉନ୍ମୁକ୍ତ ହେବ। କର୍କଟ ରାଶି ସମ୍ପର୍କରେ ଜାଣିବା, ଶୁଭଙ୍କ 1, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆଜି ଗୋଟିଏ ଦିନ ଆପଣଙ୍କ ରିଲିଜିୟସ୍ ଡେ ରହିବ, ନିଜ ପାଇଁ ଯେତିକି ଟାଇମ୍ କାଢ଼ି ନପାରିବେ ଅନ୍ୟମାନଙ୍କ ପାଇଁ ସେତିକି ଟାଇମ୍ କାଢ଼ିବେ। ଆଜି ମା ବାପାଙ୍କ ସେବାରେ ଦିନଟିକୁ କାଟିଦେବାକୁ ଆପଣ ପସନ୍ଦ କରିବେ। ନିଜ ପାଇଁ ଯେତିକି ସମୟ ଆପଣଙ୍କ ପାଖରେ ନଥିବ, ପରିବାର ଲୋକଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଆଗରେ ନିଜ ସମୟକୁ ଆପଣ ତୁଚ୍ଛ ମନେ କରିବେ। ଆଜି କିଛି ପଇସା ବରବାଦ ଆପଣଙ୍କର ହେବାର ଅଛି, ଅଯଥାରେ କିଛି ପଇସା ଆପଣ ବରବାଦ କରିବେ, କିନ୍ତୁ ସେଥିରେ ଆପଣ ମାନସିକ ଶାନ୍ତି କିଣିବେ। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ନିଶ୍ଚିତ ଭାବରେ। ସିଂହ ରାଶି ସମ୍ପର୍କରେ ଜାଣିବା, ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଲାଲ। ସିଂହରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ କିଛି ଡିସିସନ୍ ନେବା ପୂର୍ବରୁ ଟିକେ ବାକ୍ ସଂଯମ ରକ୍ଷା କରିବେ। ଅତି ଅନ୍ତରଙ୍ଗତା ଭିତରେ କିଛି ତିକ୍ତତା ଆସିପାରେ, ନିଜ ବାପାଙ୍କ ସହିତ କୌଣସି କାରଣକୁ ନେଇ ବଚସା ହେଇପାରେ। ମାଆଙ୍କର ଶାରୀରିକ କଷ୍ଟ ଆପଣଙ୍କ ପାଇଁ ମାନସିକ କଷ୍ଟର କାରଣ ହେଇପାରେ। ନିଜ ପତ୍ନୀଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ହୋଇପାରେ, କିନ୍ତୁ କର୍ମକ୍ଷେତ୍ରଠୁ ଆରମ୍ଭ କରିକି ଇନକମ୍ କ୍ଷେତ୍ର ପର୍ଯ୍ୟନ୍ତ ଆପଣ ଲାଭାନ୍ୱିତ ରହିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, କନ୍ୟା ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଭାଗ୍ୟ ରହିବ ଆପଣଙ୍କ ସହିତ 70%।
ଆଜି ଦିନଟି ଆପଣ ଗୋଟିଏ ଲକ୍ଜରିୟସ୍ ଡେ ରହିବ। ଦିନଟିକୁ ଆପଣ ଯେତେ ସୁନ୍ଦର ଭାବରେ କାଟିପାରିବେ। ଆଜି ଆପଣ କିଛି ସୁନା ଗହଣା କିଣିପାରନ୍ତି, କିଛି ନୂଆ ବସ୍ତ୍ର କିଣିପାରନ୍ତି। ଆଜି ସୁଖାଦ୍ୟ ଭୋଜନର ଯୋଗ ରହିଛି। ଦିନଟିକୁ ଆପଣ ପିକନିକ୍, ପାର୍ଟି, ଅନ୍ୟ ସହିତ କାଟିବା ଏମିତି କଟେଇଦେବେ। ଅନେକ ସମୟ ନିଜ ପତ୍ନୀଙ୍କ ସହିତ, ନିଜ ବାନ୍ଧବୀଙ୍କ ସହିତ ବା ନିଜ ଫ୍ରେଣ୍ଡଙ୍କ ସହିତ କଟେଇବେ। ତୁଳାରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 2। ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହଳଦିଆ। ଭାଗ୍ୟ ରହିବ ଆପଣଙ୍କ ସହିତ 70%। ଦିନଟି ଭଲ ରହିଲେ ମଧ୍ୟ କିଛି ପରିମାଣରେ କୌଣସି ମହିଳା ବନ୍ଧୁଙ୍କ ସହିତ କିଛି କଥାକୁ ନେଇକରି କଥା କଟାକଟି ହେବ। ଅତି ମଧୁର ସମ୍ପର୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ସାମାଜିକ ସ୍ତରରେ କିଛି ଅପବାଦ, କିଛି ଅପମାନ ପାଇବାର ସମ୍ଭାବନା ରହିଛନ୍ତି। ପଇସାପତ୍ର ଦେବା ନେବା କାରବାରରେ ଆପଣ ଅନ୍ୟକୁ ବିଶ୍ୱାସ କରି ଭୁଲ କରିପାରନ୍ତି। ତେଣୁକରି ଦିନଟିକୁ ଆପଣ ଅନ୍ୟମାନଙ୍କୁ ଜଜ୍ କଲାବେଳେ ଟିକେ ସତର୍କ ହେଇକି ଜଜ୍ କରିବେ। ନୂଆ ସମ୍ପର୍କ ନ କରିବା ଭଲ। ବିଛାରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 4। ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୀଳ। ଭାଗ୍ୟ ରହିବ ଆପଣଙ୍କ ସହିତ 65%। ଆଜି ଦିନଟି ଆପଣ ଯେକୌଣସି ଭଲ କାମରେ ଲଗାଇ ପାରିବେ। ଯେଉଁମାନେ ଲ୍ୟାଣ୍ଡ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ବିଶେଷ ଭାବରେ ଲାଭଦାୟକ ରହିବ। ଭାତୃ ବିବାଦର ଅନ୍ତ ଘଟିବ। ବିବାଦୀୟ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଆଜି ଆପଣଙ୍କ ଛୁଆ ପାଇଁ ଗୋଟିଏ ସୌଭାଗ୍ୟର ରାସ୍ତା ଉନ୍ମୁକ୍ତ ହେବ। ଆଜି ଆପଣଙ୍କର ସାନ ଭାଇ ଭଉଣୀଙ୍କ ପାଇଁ ଗୋଟିଏ ସୌଭାଗ୍ୟର ରାସ୍ତା ଉନ୍ମୁକ୍ତ ହେବ, ଯେଉଁଥିପାଇଁ ଆପଣ ଆନନ୍ଦିତ ରହିବେ। କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଭାଗ୍ୟ ରହିବ ଆପଣଙ୍କ ପାଇଁ 70%। ଶୁଭଦାୟକ ରହିବ ଦିନଟି ଆପଣଙ୍କ ପାଇଁ। କିଛି ଶାରୀରିକ କଷ୍ଟ, କିଛି ଶାରୀରିକ ଚିନ୍ତା, ଶାରୀରିକ ପୀଡ଼ା ଆପଣଙ୍କୁ ଦୀର୍ଘ ଦିନ ହେଲା ମାନସିକ ଅଶାନ୍ତି ଦେଉଥିଲା ପରିବାରରେ କୌଣସି ବ୍ୟକ୍ତିର, ଆଜିର ଦିନରେ ଆପଣ ମାନସିକ ଅଶାନ୍ତି ଭିତରୁ ବାହାରି ଆସିପାରନ୍ତି। ଆପଣ ଦୀର୍ଘ ଦିନ ହେଲା କୌଣସି ଏକ କାମ ଅଟକିକରି ଥିଲା, ପଇସାପତ୍ର ପାଇଁ ଆପଣ କରିପାରୁନଥିଲେ। କେହି ଜଣେ ଅନ୍ତରଙ୍ଗ ବନ୍ଧୁ ଆଜି ସାହାଯ୍ୟ ଆଉ ସହଯୋଗର ହାତ ଆପଣଙ୍କୁ ବଢ଼େଇବେ। ଦିନଟି ଲାଭଦାୟକ ରହିବ ଏବଂ ଦିନଟି ଗୋଟିଏ ଆନନ୍ଦଦାୟକ ରହିବ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 9। ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ କଫି କଲର୍ ବା କଳା ରଙ୍ଗ ମଧ୍ୟ ନେଇପାରିବେ। ଭାଗ୍ୟ ରହିବ ଆପଣଙ୍କ ସହିତ 70%। ଆଜିର ଦିନରେ ଆପଣ ଯେକୌଣସି ଭଲ କାମ କରିପାରିବେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ଏବଂ ସେ ବିଜନେସ୍ ଫୁଡ଼୍ ରିଲେଟେଡ୍ ଅଛି, ଖାଦ୍ୟ ପଦାର୍ଥକୁ ନେଇ ଅଛି, ଆପଣ ବିଶେଷ ଭାବରେ ଲାଭବାନ ହେଉଛନ୍ତି। ଆଜିର ଦିନରେ ଯଦି ଆପଣଙ୍କର ବିଜନେସ୍ କୌଣସି ଗାଡ଼ିକୁ ନେଇକି ରିଲେଟେଡ୍ ଅଛି, ଜମିବାଡ଼ିକୁ ନେଇ ରିଲେଟେଡ୍ ଅଛି, ତ ଆପଣ ଲାଭବାନ ହେଉଛନ୍ତି। ଆଜିର ଦିନରେ କିଛି ନୂଆ ସମ୍ପର୍କ ଆପଣଙ୍କ ପାଖରେ ଆସି ପହଞ୍ଚିବ ଏବଂ ଆପଣ ସେଇଥିରେ ଲାଭବାନ ବି ହେବେ। କୁମ୍ଭରାଶି ସମ୍ପର୍କରେ ଜାଣିବା। କୁମ୍ଭରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3। ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଲାଲ। ଭାଗ୍ୟ ରହିବ ଆପଣଙ୍କ ପାଇଁ 70%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଦ୍ୱିତୀୟ ଏବଂ ଏକାଦଶ ଘରର ପ୍ରଭାବ, ଦଶମ ଘରର ପ୍ରଭାବ ଆପଣଙ୍କୁ ଅଭିଭୂତ କରିବ। ଦୁଇଟି ଯାକ ଲାଭଦାୟକ କଥା। ତେଣୁକରି ଆପଣ ଆଜି ଗୋଟିଏ ଟଙ୍କା ଲଗାଇଲେ ତାହା 100 ଟଙ୍କା ହିଁ ଆପଣଙ୍କ ପାଖକୁ ଫେରିବ। ଯଦି କୌଣସି ଜାଗାରେ ଅର୍ଥ ପଡ଼ିକରି ଅଛି, ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆଜିର ଦିନରେ ହିଁ ଚେଷ୍ଟା କରନ୍ତୁ, ତାହା ଆପଣ ଫେରିପାଇବେ। ଆଜିର ଦିନରେ ଆପଣ ଯାହା ବି ଚିନ୍ତା କରୁଛନ୍ତି ଆର୍ଥିକ ଦିଗରୁ ଲାଭବାନ ହେବେ। ମୀନରାଶି ସମ୍ପର୍କରେ ଜାଣିବା। ମୀନରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଭାଗ୍ୟ ରହିବ ଆପଣଙ୍କ ସହିତ 70%। କିନ୍ତୁ ଅର୍ଥ ସିନା ଇନକମ୍ ଆପଣ କରିବେ, କିଛି ଅପମାନ କଥା ବା ଅପମାନିତ ହେବାର ଯୋଗ ଆପଣଙ୍କୁ ଦେଖାଯାଉଛି। ଆପଣ କିଛି ଭୁଲ ନ କରି କେହି ଆପଣଙ୍କୁ ମିସବିହେଭ୍ କରିପାରନ୍ତି। ତେଣୁକରି ଯେଉଁ ନିଷ୍ପତ୍ତି ଆପଣ ନେଉଛନ୍ତି ଟିକେ ଭାବିଚିତି ନିଷ୍ପତ୍ତି ନିଅନ୍ତୁ। ମୁଁ ତ ଆଡ଼ଭାଇସ୍ ଦେବି, ଜନ୍ମସ୍ଥାନ ଠାରୁ ଦୂରକୁ ଯିବାକୁ ଆଜିର ଦିନରେ ଆପଣ ଚେଷ୍ଟା କରନ୍ତୁ ନାହିଁ। ଯେତେଦୂର ସମ୍ଭବ ଆପଣ ଜନ୍ମସ୍ଥାନରେ ହିଁ ରହିବାକୁ ଚେଷ୍ଟା କରନ୍ତୁ, କର୍ମକ୍ଷେତ୍ରରେ ହିଁ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହୋଇଛି। ଆଜିର ବିଶେଷ ଉପାୟ ଗୋଟେ ଛୋଟିଆ କଥା, କିଛି ବାଧା ଆପଣଙ୍କ ପାଖରେ ଆସି ପହଞ୍ଚିଛି ବା କିଛି ସମସ୍ୟା ଆପଣଙ୍କ ପାଖରେ ଅଛି ଯାହାକୁ ଆପଣ ବାରମ୍ବାର ରିମୁଭ୍ କରିବାକୁ ଚାହୁଁଛନ୍ତି, ଗୋଟେ ଛୋଟିଆ କାମ କରନ୍ତୁ। ସଦ୍ଗୁରୁଙ୍କ ନାମ ସ୍ମରଣ କରନ୍ତୁ କିମ୍ବା ଈଶ୍ୱରଙ୍କ ନାମ ସ୍ମରଣ କରି ଗୋଟିଏ ଲବଙ୍ଗ ଆପଣଙ୍କ ପୂଜା ଘରେ ବା ହନୁମାନଜୀଙ୍କ ପାଖରେ ଦୀପଟିଏ ଲଗାନ୍ତୁ ଏବଂ ଦୀପରେ ଗୋଟିଏ ଲବଙ୍ଗ ସେଇ ସମସ୍ୟା ବା ସେ ବ୍ୟକ୍ତିଙ୍କ ନାଁକୁ ଧରିକି ଲବଙ୍ଗଟି ଜଳାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ